थोड़ा सी पार्सल पहुँचेगा पर आपको कॉल कर समझ ऑर्डर होगी। এটা হচ্ছে মোর ফেস ওয়াশ, এটা হচ্ছে মামাআর্থর ময়শ্চরাইজরটা, ଆଉ ଇଏ ହେଉଛି ସାମ୍ପୋ, ଆଉ ଇଏ ହେଉଛି ଫେସ୍ ମାସ୍କଟା। ଆପଣ ଦେଖୁଛି ସମସ୍ତେ ବ୍ୟାକ୍ କ୍ୟାମେରା ଇଏ ରହିଲା ମାମାଆର୍ଥ। ଏବେ ଦେଖନ୍ତୁ ମୋ ମୁହଁଟାକୁ ମୋ ମୁହଁକୁ ଧୋଇକି ଆସିଛି ପଟଳାରେ। ମୁହଁଟାକୁ ଭଲସେ କ୍ଲିନ୍ କରି ପୋଛିବା। ବର୍ତ୍ତମାନ ମୋ ମୁହଁକୁ ଧୋଇକି ପୋଛାପୋଛି କରି ସାରିଛି। ତାପରେ ମୁଁ କ'ଣ ୟୁଜ୍ କରୁଛି ଆପଣଙ୍କ ସହିତ ସେୟାର କରୁଛି 2 ମିନିଟ୍ ପରେ। ଫାଇନାଲି 2 ମିନିଟ୍ ହେଇଗଲା। ଏବେ ମୁଁ ୱାଇଫ୍ ଷ୍ଟୋର୍ ଟୋନର୍ ୟୁଜ୍ କରୁଛି। ଦେଖନ୍ତୁ କେଉଁଟା ୟୁଜ୍ କରୁଛି। ଏବେ ମୁଁ ୟୁଜ୍ କରୁଛି ରୋଜ୍ ୱାଇଫ୍ର ସିରମ୍ ଟୋନର୍ ପରେ ମୁଁ ସିରମ୍ ୟୁଜ୍ କରୁଛି। ଏଥିରୁ ମୁଁ 2 ଟୋପା ନେଉଛି, 2 ରୁ 3 ଟୋପା ଫେସ୍ पर नेक पर अप्लाई करेंगे।